ନମସ୍କାର, ଜୟ ଜଗନ୍ନାଥ। ମୁଁ ତୁଳସୀ ସାହୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ତୁଳସୀ କ୍ରିଏସନକୁ। ଆଜିର ମୋର ଗପ ଅନୁତାପ। ଆଶା କରେ ନିଶ୍ଚୟ ଆପଣମାନଙ୍କୁ ଭଲ ଲାଗିବ। ଆଉ ଏମିତି ଅନେକ ଗପ ଓ କବିତା ଶୁଣିବା ପାଇଁ ମୋର ଚ୍ୟାନେଲ ତୁଳସୀ କ୍ରିଏସନକୁ ସବସ୍କ୍ରାଇବ କରନ୍ତୁ, ଭିଡ଼ିଓକୁ ସମ୍ପୂର୍ଣ୍ଣ ଦେଖନ୍ତୁ, ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ। ଧନ୍ୟବାଦ। ତ ଚାଲନ୍ତୁ ଆରମ୍ଭ କରିବା ଆଜିର ଗପ ଅନୁତାପ। ରାତି ଆସି 12ଟା, ଏପର୍ଯ୍ୟନ୍ତ ଘରକୁ ଫେରି ନାହିଁ ସୁବ୍ରତ। ଦୁଆର ମୁହଁରେ ବାରମ୍ବାର ବାହାରକୁ ଚାହୁଁଥାନ୍ତି ମା କମଳା। କେଉଁଠି କିଛି ଶବ୍ଦ ଶୁଭିଲେ ଅଚାନକ ଦୌଡ଼ି ଆସନ୍ତି ଦୁଆର ମୁହଁକୁ। ସୁବ୍ରତ ଆସିଗଲାଣି ତ ଭାବି ଚାହିଁ ଚାହିଁ ରାତି 1 ବାଜିଲା, ଏପର୍ଯ୍ୟନ୍ତ ଫେରିଲାନି ସୁବ୍ରତ। ଏଥର କିନ୍ତୁ କମଳା ବ୍ୟସ୍ତ ବିବ୍ରତ। ତୀବ୍ରରୁ ତୀବ୍ରତର ବଢ଼ିଲା ବଢ଼ି ଯାଉଥାଏ କମଳାଙ୍କ ହୃଦୟ ସ୍ପନ୍ଦନ। ବାରମ୍ବାର ମନକୁ ପାପ ଛୁଉଁଥାଏ। ବାସ୍, ଏବେ ଅପେକ୍ଷା କରିବାର ଶକ୍ତି ଆଉ ନାହିଁ କମଳାଙ୍କ ପାଖେ। କମଳା ଦୌଡ଼ିଗଲେ ଶୋଇଲା ଘରକୁ। ଖଟ ଉପରେ ଶୋଇଥାନ୍ତି ସୁବ୍ରତର ବାପା ପ୍ରମୋଦ ବାବୁ। କମଳା ଭୟାତୁର ମନକୁ ସଂଯତ କରି ଡାକିଲେ, "ହୟ, ଶୁଣୁଛ?" କମଳାଙ୍କ ଡାକରେ ନିଦ ଭାଙ୍ଗି ଯାଇଥିଲା ପ୍ରମୋଦ ବାବୁଙ୍କର। ଏପଟ ସେପଟ ଚାହିଁ ପ୍ରମୋଦ ବାବୁ କହିଲେ, "କ'ଣ ହେଲା? ତମେ ଏଯାଏ ଶୋଇନ? ରାତି ଆସି 1 ହେଲାଣି, କ'ଣ କରୁଛ?" ଅଶ୍ରୁ ଛଳ ଛଳ ଚାହାଣୀରେ ଚାହିଁ କାନ୍ଦି ଉଠିଲେ କମଳା। ଥରିଲା ଥରିଲା କଣ୍ଠରେ କହିଲେ, "ସୁବ୍ରତ ଏ ପର୍ଯ୍ୟନ୍ତ ଆସିନି। ତମେ ଟିକେ ବୁଝ, ସେ କାହିଁକି ଫେରିନି ଏପର୍ଯ୍ୟନ୍ତ। ମୋ ମନ ମସ୍ତିଷ୍କ ଅସ୍ଥିର, ଅଣନିଶ୍ୱାସୀ ଲାଗୁଛି। କେଜାଣି କେମିତି ଭାବନା ସବୁ ଆସୁଛି।" ଏକଥା ଶୁଣି ପ୍ରମୋଦ ଟିକେ ଚୁପ୍ ରହିଲେ। ଭୟ ତ ତାଙ୍କୁ ବି ଲାଗୁଥିଲା। ତଥାପି ଭୟକୁ ଲୁଚାଇ ହସି ହସି କହିଲେ, "ଆରେ, ବ୍ୟସ୍ତ ହୁଅ ନାହିଁ। କେଉଁ ସାଙ୍ଗ ଘରେ ରହିଯାଇଥିବ। ତମେ ଶୋଇପଡ଼, ସକାଳୁ ସେ ଫେରି ଆସିବନି?" କମଳା ଟିକେ ଆଶ୍ୱାସନା ପାଇଲେ ପ୍ରମୋଦଙ୍କ କଥାରେ। ତଥାପି ମା ମନ ବୁଝୁଛି କୋଉଠୁ? ଅନବରତ ସୁବ୍ରତ କଥା ଭାବୁଥାନ୍ତି। ଭାବନା ମଧ୍ୟରେ କେତେବେଳେ କମଳାଙ୍କର ଆଖି ଲାଗିଯାଇଛି, ତାହା କମଳାଙ୍କୁ ଜଣା ନାହିଁ। ଠିକ୍ ସକାଳ 6ଟା। ହଠାତ୍ ଫୋନର ଆବାଜରେ ନିଦ ଭାଙ୍ଗି ଯାଇଥିଲା ପ୍ରମୋଦ ବାବୁ ଓ ପତ୍ନୀ କମଳାଙ୍କର। ଆଖି ମଳି ମଳି ଫୋନ ଉଠାଇଲେ ପ୍ରମୋଦ ବାବୁ। ଫୋନ କଲଟି ଆସିଥିଲା ପୋଲିସ ଷ୍ଟେସନରୁ। ହାଲୋ କହିଛନ୍ତି କି ନାହିଁ, ସେପଟରୁ କେହି ଜଣେ କହିଲା, "ରଘୁପୁର ଯାଉଥିବା ରାସ୍ତା କଡ଼ରୁ ଏକ ଶବ ଉଦ୍ଧାର କରାଯାଇଛି। ବ୍ୟବହୃତ ଶବର ପକେଟରୁ ଏକ ଟୁକୁଡ଼ା କାଗଜରେ ଆପଣଙ୍କର ଟେଲିଫୋନ ନମ୍ବର ମିଳିଲା। ଦୟାକରି ଶବ ଚିହ୍ନଟ କରି ଜାଣନ୍ତୁ।" ବାସ୍, ଏତିକି କଥାରେ ଫୋନ କଟି ଯାଇଥିଲା। କୋମାରେ ବସି ପଡ଼ିଥିଲେ ପ୍ରମୋଦ। ସତେ ଯେମିତି ସେ ହରେଇ ବସିଥିଲେ ନିଜର ଭାରସାମ୍ୟ। ସ୍ୱାମୀଙ୍କର ଏପରି ଅବସ୍ଥାରେ ଚମକି ପଡ଼ିଥିଲେ କମଳା। ଦୌଡ଼ି ଆସି ପଚାରିଥିଲେ, "ଆରେ, କ'ଣ ହେଲା ତୁମର?" ପ୍ରମୋଦ ଚାହିଁ ରହିଥିଲେ କମଳାଙ୍କୁ ହତବାକ୍ ପ୍ରାୟ। ସତେ କି ଛିଡ଼ି ପଡ଼ିଥିଲା ଆକାଶଟା ମୁଣ୍ଡ ଉପରେ। ଛଳ ଛଳ ଆଖିରେ ଚାହିଁ ଧୀର ସ୍ୱରରେ କହିଲେ, "କମଳା, ଜଲ୍ଦି ଚାଲ ପୋଲିସ ଷ୍ଟେସନ।" ଏତିକି କହି ହାତକୁ ଧରି ଟାଣି ଟାଣି ନେଇ ପହଞ୍ଚି ଯାଇଥିଲେ ପୋଲିସ ଷ୍ଟେସନ ଦୁଆର ମୁହଁରେ। ଠିକ୍ ସେତିକି ବେଳେ ନଜର ପଡ଼ିଲା ତାଙ୍କର ଏକ ଧଳା ଚାଦର ଆବୃତ ହୋଇଥିବା ଏକ ଶବ ଉପରେ। ଦୌଡ଼ି ଯାଇ ଚାଦର ଖୋଲି ଦେଖନ୍ତି ତ ତାଙ୍କ 26 ବର୍ଷର ପୁଅ ସୁବ୍ରତ। ଚିତ୍କାର କରି ଉଠିଲେ ପ୍ରମୋଦ, "କମଳା, ଦେଖ, ଆମ ସୁବ୍ରତ ରାତିସାରା ଏଇଠି ଶୋଇଛି। ଆମେ ତା ପାଇଁ ରାତିସାରା ବ୍ୟସ୍ତ ବିବ୍ରତ।" କମଳା ସ୍ତବ୍ଧ ପାଲଟି ଗଲେ। ଏକ ଜିଅନ୍ତା ଶବ ପ୍ରାୟ ସାମ୍ନାରେ ପୁଅ ସୁବ୍ରତ ଏମିତି ଅବସ୍ଥାରେ ଦେଖି ପ୍ରମୋଦ ଦୌଡ଼ିଗଲେ ଇନ୍ସପେକ୍ଟରଙ୍କ ପାଖକୁ। କହି ଉଠିଲେ, "ସାର୍, ଏମିତି କେମିତି ହେଲା?" ଯାହା ସେ ଶୁଣିଲେ, ତାଙ୍କ ପାଦ ତଳର ମାଟି ଦୋହଲିଗଲା। କାଲି ରାତିରେ ଆକ୍ସିଡେଣ୍ଟ ହୋଇ ଏଇ ଯୁବକ ପଡ଼ି ରହିଥିଲେ ରାସ୍ତା କଡ଼ରେ ରାତି ସାରା। ଜୀବନ ମୃତ୍ୟୁ ସହ ସଂଘର୍ଷ କରି କରି ଆମେ ସକାଳକୁ ପହଞ୍ଚିଥିଲା ବେଳକୁ ତାଙ୍କର ମୃତ୍ୟୁ ହୋଇସାରିଥିଲା। ମନେ ପଡ଼ିଲା ପ୍ରମୋଦ ବାବୁଙ୍କର କାଲି ରାତିର ଦୃଶ୍ୟ। ସେ ଅଫିସରୁ ଫେରିଲା ବେଳେ କେହି ଯୁବକ ଚିତ୍କାର କରୁଥିଲା ସାହାଯ୍ୟ ପାଇଁ। ହେଲେ ସେ ଦେଖି ନ ଦେଖିଲା ପରି ଚାଲି ଆସିଥିଲେ ସେଠାରୁ। ଏଥର ସେ ବୁଝି ଯାଇଥିଲେ, ଯନ୍ତ୍ରଣାରେ ଚିତ୍କାର କରୁଥିବା ଯୁବକ ଜଣକ ଆଉ କେହି ନୁହଁ, ସେହି ତାଙ୍କ ପୁଅ ସୁବ୍ରତ ଥିଲା। ଅନୁତାପରେ ଭରିଗଲା ତାଙ୍କ ହୃଦୟ। ଯନ୍ତ୍ରଣା ବଢ଼ି ଚାଲିଲା। ଏମିତି ଏକ ଭୁଲ, ଯାହା ପ୍ରାୟଶ୍ଚିତ ନାହିଁ। ସବୁକିଛି ହରେଇ ସାରିଥିଲେ ପ୍ରମୋଦ। 26 ବର୍ଷର ପୁଅର ମୃତ୍ୟୁ ଭାଙ୍ଗି ଦେଇଥିଲା ପ୍ରମୋଦଙ୍କୁ। ଆଜି ଯଦି ସେ ଅସହାୟ, ସର୍ବହରା, ତେବେ ସେଥିପାଇଁ ଦାୟୀ କେବଳ ସେ ନିଜକୁ ଭାବି ପ୍ରତି ମୁହୂର୍ତ୍ତରେ ଅନୁତାପର ନିଆଁରେ ଜଳି ଚାଲିଥିଲେ। ପୁଅର ମୃତ୍ୟୁ ପରେ ପତ୍ନୀ କମଳାଙ୍କର ଏମିତି ଅବସ୍ଥା, ଯାହା ଦେଖି ସହି ହେଉନଥିଲା। ବାରମ୍ବାର ମନେ ପକେଇ ଦେଉଥିଲା ପ୍ରମୋଦଙ୍କୁ, ଏସବୁ ପାଇଁ ଦାୟୀ କେବଳ ସେ ନିଜେ, ଆଉ କେହି ନୁହଁ।